ଆଜ୍ଞା ନମସ୍କାର, ମୁଁ ଅଜାମ୍ବ ରାଉତ। ମୋର ଧର୍ମ ପ୍ରତି କନକଲତା ରାଉତ ଦେମାଳ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ଲଢୁଛନ୍ତି। ତାଙ୍କର ଚିହ୍ନ ହେଉଛି ଖୋଲା ବହି। ଆଜ୍ଞା, ଗତକାଲି ରାତ୍ରିର ଘଟଣା କ'ଣ ଶୁଣନ୍ତୁ। ଗତକାଲି ରାତ୍ରିରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ, ଜଣଙ୍କ ଘରେ ରହିକି ମୋ ଲୋକାପଡ଼ାରେ କିଛି ବିପକ୍ଷ ପାର୍ଟିର ଲୋକ ସମର୍ଥକମାନେ ଖୁବ୍ ଜୋରରେ ଆସି ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ମାରିବା ପାଇଁ ଲାଠି ଏବଂ ପଥର ପ୍ରୟୋଗ କରିଥିଲେ। ଏହା କରିବା ଦ୍ୱାରା ମୁଁ ଇମିଡିଏଟ୍ କ'ଣ କରିଥିଲି, ପୋଲିସ ପ୍ରଶାସନକୁ ଜଣାଇଥିଲି ଯେ ମୋ ପ୍ରତି ବିପଦ ଅଛି, ମୋ ସ୍ତ୍ରୀଙ୍କ ପ୍ରତି ବିପଦ ଅଛି ଏବଂ ମୋ ବିପକ୍ଷ ଦଳର ସମର୍ଥକମାନେ ମୋତେ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ମାରିବା ପାଇଁ ମରଣାନ୍ତକ ଅସ୍ତ୍ର ଧରି ମଧ୍ୟ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି। ମୁଁ ଏହାକୁ ବାରମ୍ବାର ମଧ୍ୟ ଏହି ପୋଲିସ ପ୍ରଶାସନ ପାଖରେ ଅବଗତ କରିଛି ଯେ ମୋତେ ପ୍ରୋଟେକ୍ସନ ଦିଆଯାଉ। ଆଜ୍ଞା, ଅତୀତରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ମୁଁ ବି ଖୋଲା ବହିରେ ପ୍ରାର୍ଥୀତ୍ୱ ଭାବରେ ଷ୍ଟାଣ୍ଡ କରିଥିଲି ଆଉ ଗତ ଥର ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଭଙ୍ଗାରୁଜା କରିଥିଲେ ଏବଂ ମାରପିଟ ବହୁତ କରିଥିଲେ ଏବଂ କରିବା ଦ୍ୱାରା ମଧ୍ୟ ପରିସ୍ଥିତି ଅଣାୟତ କରିଥିଲେ। ମୁଁ ତାହା ମଧ୍ୟ ପ୍ରଶାସନକୁ ଜଣାଇଥିଲି। ସେହି ଜିନିଷକୁ ଆଖିରେ ରଖି ମୁଁ ଏହିଥର ମଧ୍ୟ ମୁଁ ଲକ୍ଷ୍ୟ ରଖୁଛି ଯେ କାଲି ଘଟଣାରେ ମୁଁ ଯାହା ଲକ୍ଷ୍ୟ ରଖୁଛି, ଏମାନେ ବିଭିନ୍ନ ପ୍ରକାର ସୋର୍ସରୁ ଏମାନେ ଗଣ୍ଡଗୋଳ କରି ଏ ବୁଥକୁ ଏମାନେ କ'ଣ କରିଛନ୍ତି, କ୍ୟାପଚର କରିବା ପାଇଁ ଚାହୁଁଛନ୍ତି। ବିଶେଷ କରି ଲୋକାପଡ଼ା ଏବଂ ଦେମାଳ ବୁଥକୁ ଏମାନେ ଜୋର ଜବରଦସ୍ତ କରିବା ପାଇଁ ପ୍ରୟାସ କରିଛନ୍ତି। ଗତକାଲି ରାତ୍ରିର ଘଟଣା କ'ଣ ହେଇଛି ନା, ସେଠିକାର ଖରାକାଇର ଯୋଉ ସ୍କୁଲର କମ୍ପାଉଣ୍ଡ ୱାଲ୍ ଥିଲା ତାକୁ ସେମାନେ ଜୋର ଜବରଦସ୍ତ ଭାଙ୍ଗି ଦେଇଛନ୍ତି। ଭାଙ୍ଗିବା ସ୍ଥଳେ ମୁଁ ଯାଇକି ଶୁଣିବା ପରେ ସେମାନଙ୍କୁ କହିଥିଲି ଯେ ସ୍କୁଲ ପ୍ରପର୍ଟି ଆପଣମାନେ ଭାଙ୍ଗନ୍ତୁ ନାହିଁ। ସେମାନେ ମୋତେ ଖରାପ ଭାଷା କରି ଗାଳିଗୁଲଜ କରିଥିଲେ ଏବଂ ମାରିବା ପାଇଁ ମଧ୍ୟ ଜୋର ଜବରଦସ୍ତ ମୋ ପାଖକୁ ଆସିଥିଲେ। ସେମାନଙ୍କର ଭାଙ୍ଗିବାର ଉଦ୍ଦେଶ୍ୟ ଏଇଆ ଯେ ସାମ୍ନା ପଡ଼ିଥିବା କମ୍ପାଉଣ୍ଡ ୱାଲ୍ରେ ଗେଟ୍ ଅଛି, ସେ ଗେଟ୍ ମାଧ୍ୟମରେ ଯାଇ ସମସ୍ତେ ନିରପେକ୍ଷ ଭାବରେ ଖଣ୍ଡେ ଖଣ୍ଡେ ଭୋଟ ଦେଇକି ଆସିବେ। କିନ୍ତୁ ଉଭୟ ପାଖରେ ଥିବା ପଛପଟ ଏବଂ ସାମ୍ନାପଟ ଥିବା କମ୍ପାଉଣ୍ଡ ୱାଲ୍କୁ ସେ ଭାଙ୍ଗିବାର ସେମାନଙ୍କର ଉଦ୍ଦେଶ୍ୟ। ସେ ପଛପଟେ ଯାଇ ଗତ ବର୍ଷ ବି ସେୟା କରିଥିଲେ। ଏମାନେ ଯାଇ ଜୋର ଜବରଦସ୍ତ କରିବେ ଏବଂ ବୁଥ୍ ରାଗିଙ୍ଗ କରିବେ ଏବଂ ଗତ ବର୍ଷ ସିସିଟିଭି ଲାଗିଥିଲା, ଏମାନେ ସିସିଟିଭି କ୍ୟାମେରା ତାରକୁ ମଧ୍ୟ ଛିଡ଼େଇଥିଲେ। ଆଉ ପଛପଟରେ ଯାଇ ସେମାନେ ମୋତେ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ ଏବଂ ମୋ ସ୍ତ୍ରୀ ଏବଂ ମୁଁ ଗୁରୁତର ଅବସ୍ଥାରେ ସେଠାରୁ ପଳାୟନ କରିଥିଲୁ।